Sri Jagannatha. निज विवेक द्वारा ताड़ित होई मु ए द्वार फिटेबाकु जाउछि अनंत महाराणा अनंत महाराणा ये कौन? ये तो संपूर्ण मूर्ति। एक उसी दिन परे द्वारा खोली थी लेबी, तुम्हें ये रूपों देखी था न तो। होना मोनी कोना कारो खिती मंडल धारीने नमः कालाग्नि रुद्रायो महारुद्रायते नमः। ये हेले सुभद्रा, जोगोमाया, ये हौचंती जगतरनाथ जगन्नाथ। स्वयं विष्णु तांकर भुज दुईटी असंपूर्ण बोली कहुथिलो ना ना इंद्रद्युम्न भुज दुईटी समांतराल दुईटी समांतराल रेखा केबे भी मिलित हेबे नाही तेणु ए हात अनंत सीमा को प्रसारित आउ प्रसारित एथि पई जे ए भुज दुईटी समस्त को आदरी नवा पई आमंत्रण करूची डाकुचे आस जेते पापी तापी चंडाल ब्राह्मण जेते जे जोठी अछ मो निकट को आस मु समस्तंकर ठाकुर मंदिर प्रतिष्ठा करिवे कि स्वयं ब्रह्मांक व्यतीत ए मंदिर प्रतिष्ठा केही करि परिबे नै ओम ब्रह्मदेवाय नमः। चतुर्मुख ब्रह्मांक तपस्या करी स्वदेहरे दिव्य रथ आरोहण करी ब्रह्मलोक को गमन करिवार सौभाग्य पाइले राजा इंद्रद्युम्न। ए मर्त्य मंडलरे से एकमात्र व्यक्ति जहांकर पुण्य बल अटल विष्णु भक्ति जोगो ए भड़ी दुर्लभ जोगता को प्राप्ति हला। आकाश मार्गरे दिव्य रथ क्रमश ऊर्ध्वगामी होउथला एवं पवनर गति बदली जाउथला। माटीर अनुभव और शून्यतार अनुभव मध्यरे अनेक पार्थक्य सेई पार्थक्य अनुभव करुथिले राजा इंद्रद्युम्न। धीरे धीरे सुना जाउथला गायत्री मंत्र जेपरी ब्रह्मलोक आगत प्राय। आस राजन एक और महर्षि मु एक ही अद्भुत परिवर्तन देखुची पवन गति बदली जाइची मंद मलय शरीर रे रोमांच सृष्टि करुची चंदन अगुरु आउ फुलर सुगंध पवन रे फासी आसी मोर मन प्राण को उल्लसित करुची। एक और महर्षि भर्गो देवस्य धीमहि महर्षि ए कौन महर्षि आमे लक्ष्यस्थल रे पहुंचिबा को जाउछु राजन। देवता मानको पई दुर्लभ मानव मानको पई असंभव ब्रह्मांकर निवास ब्रह्मलोक रे आमे पदार्पण करिबा को जाउछु आउ अल्प समय मात्र। नारायण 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 आपण सत कहउछन्ति महर्षि। हाँ राजन प्रचोदयात् ओ
ଆସ ରାଜନ। ପ୍ରଣାମ ଦେବର୍ଷି ନାରଦ। ବ୍ରହ୍ମଲୋକରେ ଆପଣଙ୍କ ଅନୁପସ୍ଥିତି ଶୋଭାହୀନ କରିଦେଇଥିଲା, କିନ୍ତୁ ଆପଣଙ୍କ ସହିତ ଇଏ ହେଉଛନ୍ତି ମର୍ତ୍ତ୍ୟପୁରର ରାଜା ଇନ୍ଦ୍ରଦ୍ୟୁମ୍ନ। ଏହାଙ୍କର ପୁଣ୍ୟବଳ ଆଉ କର୍ମଫଳ ଦ୍ୱାରା ସ୍ୱଦେହରେ ବ୍ରହ୍ମଲୋକକୁ ଆସିପାରିଛନ୍ତି। ସିଏ ମୋର ପିତୃଦେବ ବ୍ରହ୍ମାଙ୍କର ଦର୍ଶନ ପ୍ରାର୍ଥୀ। ମହର୍ଷି ନାରଦ, ମୁଁ ତ ଦ୍ୱାରପାଳ ମାତ୍ର, ଆପଣ ତ ବ୍ରହ୍ମାଙ୍କର ପୁତ୍ର। ଆପଣଙ୍କ ସହିତ ସିଏ ଯେତେବେଳେ ଆସିଛନ୍ତି, ତାଙ୍କ ପଥରୋଧ କରିବାର ଅଧିକାର ମୋର ନାହିଁ। ଆପଣ ତାଙ୍କୁ ନେଇ ବ୍ରହ୍ମାଙ୍କ ନିକଟକୁ ନିର୍ବିଘ୍ନରେ ଯାଆନ୍ତୁ। ସାଧୁ ଦ୍ୱାରପାଳ, ସାଧୁ। ଆସ ରାଜନ। ନାରାୟଣ ନାରାୟଣ ନାରାୟଣ। ରାଜନ, ତୁମେ ସ୍ୱୟଂ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ସମ୍ମୁଖରେ ଦଣ୍ଡାୟମାନ। ସେ ବର୍ତ୍ତମାନ ତପସ୍ୟାରତ, ତାଙ୍କୁ ଆରାଧନା କର ରାଜନ। ତପସ୍ୟା ଭଙ୍ଗ ହେଲେ ତୁମର ଇଚ୍ଛା ତାଙ୍କୁ ନିବେଦନ କରିବ। ହେ ବ୍ରହ୍ମଦେବ, ହେ ସୃଷ୍ଟିକର୍ତ୍ତା, ହେ ବେଦପତି, ହେ ବିଧାତା, ପ୍ରସନ୍ନ ହୁଅନ୍ତୁ ପ୍ରଭୁ, ପ୍ରସନ୍ନ ହୁଅନ୍ତୁ। ଏ ଅକିଞ୍ଚନ ଆଜି ଆପଣଙ୍କ ସମ୍ମୁଖରେ ମହର୍ଷି ନାରଦଙ୍କ ନିର୍ଦ୍ଦେଶରେ ମୁଁ ଆପଣଙ୍କ ନିକଟକୁ ଆସିଛି। ଆପଣ ମୋ ପ୍ରତି ପ୍ରସନ୍ନ ଥିଲେ ବୋଲି ଧରାବକ୍ଷରେ ଏକ ମହାନ କୀର୍ତ୍ତି ସ୍ଥାପନ କରିବାକୁ ଯାଉଛି। ଏଇ ଯୋଉ ମହାଯଜ୍ଞ, ୟାର ପୂର୍ଣ୍ଣାହୁତି କେବଳ ଆପଣଙ୍କ ଦ୍ୱାରା ହିଁ ସମ୍ଭବ। ଦୟା କରନ୍ତୁ ପ୍ରଭୁ, ପ୍ରସନ୍ନ ହୁଅନ୍ତୁ। ତପସ୍ୟା ଭଙ୍ଗ କରି ମୋ ପ୍ରତି କୃପା ଦୃଷ୍ଟି ଦିଅନ୍ତୁ ପ୍ରଭୁ, ମୋ ପ୍ରତି କୃପା ଦୃଷ୍ଟି ଦିଅନ୍ତୁ। ମନ୍ଦିର ପ୍ରତିଷ୍ଠା ପାଇଁ ଏବଂ ଚତୁର୍ଥ ମୂର୍ତ୍ତିଙ୍କୁ ମନ୍ଦିର ରତ୍ନବେଦୀ ଉପରେ ଅବସ୍ଥାପିତ କରିବା ପାଇଁ ମହାରାଜ ଇନ୍ଦ୍ରଦ୍ୟୁମ୍ନ ସଶରୀରେ ଗମନ କଲେ ବ୍ରହ୍ମଲୋକକୁ। ନାରଦଙ୍କ କହିବା ଅନୁସାରେ ମନ୍ଦିର ପ୍ରତିଷ୍ଠାର ହୋତା ହେବା ପାଇଁ ଏକମାତ୍ର ବ୍ରହ୍ମା ହିଁ ଉପଯୁକ୍ତ। ତେଣୁ ବ୍ରହ୍ମଙ୍କୁ ନିମନ୍ତ୍ରଣ କରି ଆଣିବା ପାଇଁ ତାଙ୍କର କୌଣସି ଦ୍ୱିଧା ନଥିଲା। କିନ୍ତୁ ଏଠି ଏହି ମର୍ତ୍ତ୍ୟରେ ନୀଳାଚଳ ନାମକ ପାବନ କ୍ଷେତ୍ରରେ ଛାଡ଼ିଯାଇଥିବା ମହାରାଣୀ ଗୁଣ୍ଡିଚା, ବିଦ୍ୟାପତି, ବିଶ୍ୱାବସୁ ଏବଂ ଅନ୍ୟାନ୍ୟ ପାତ୍ର ମନ୍ତ୍ରୀ ଖାଲି କ'ଣ ତାଙ୍କ ଫେରିଆସିବାର ମୁହୂର୍ତ୍ତ ଗଣିବାକୁ ରହିଯାଇଥିଲେ? ଅପେକ୍ଷାର ମୁହୂର୍ତ୍ତ ସବୁ ଦୀର୍ଘରୁ ଦୀର୍ଘତର ହେବାକୁ ଲାଗିଥିଲା। ବାବା ବାବା।
ଆରେ ମା, ରାଜା ଇନ୍ଦ୍ରଦୁମ୍ନ କଣ ବ୍ରହ୍ମଲୋକରୁ ଫେରି ଆସିଲେଣି? ନା, ଅନେକ ଦିନ ବିତିଗଲେଣି ନା? ହଁ ବାପା। ଶୂନ୍ୟ ମନ୍ଦିର ଆଉ କେତେ ଦିନ ଏମିତି ଶୂନ୍ୟ ହୋଇ ରହିଥିବ ମା? ସବୁ ତାଙ୍କରି ଇଚ୍ଛା ବାବା, ସେ ଇଚ୍ଛା କଲେ ଶୂନ୍ୟ ମନ୍ଦିର ପୂର୍ଣ୍ଣ ହେଇଯିବ, ସେ ଇଚ୍ଛା କଲେ ସାଧୁ ସନ୍ଥ ସନ୍ନ୍ୟାସୀ ତାଙ୍କର ଦର୍ଶନ ଲାଗି ଭିଡ଼ ଜମେଇବେ। ସେ ଜାଗ୍ରତ ଦେବତା, ତାଙ୍କ ଅଗୋଚରରେ ଦୁବଟିଏ ବି କଅଁଳେନି, ଫୁଲଟିଏ ବି ଫୁଟେନି। ସେ ଇଚ୍ଛା ନ କଲେ ଋତୁ ବଦଳେ ନାହିଁ, ସୂର୍ଯ୍ୟ ଚନ୍ଦ୍ର ତାରା ଆତଜାତ ହୁଅନ୍ତି ନାହିଁ, ସବୁ ତାଙ୍କରି ଇଚ୍ଛା ବାବା। କିନ୍ତୁ କିନ୍ତୁ ଆଉ ଗୋଟେ ମନ୍ଦିର ତ ଶୂନ୍ୟ ହେଇଗଲା ମା। ବାବା, ଏଇଠି ଏଇଠି ସେ ମନ୍ଦିର ତିଆରି ହେଇଥିଲା। ସେ ମନ୍ଦିର ମୁଁ ଗଢ଼ି ନଥିଲି ମା, ସେ ଗଢ଼ିଥିଲେ। ସେ ଆସି ନିଜେ ନିଜ ଇଚ୍ଛାରେ ନିଜକୁ ପ୍ରତିଷ୍ଠା କରିଥିଲେ। କିଏ କାହା କଥା କହୁଛ ବାବା? କାହା କଥା କହୁଛି? ତୁ କଣ ବୁଝିପାରୁନୁ ମା, ମୁଁ ତମ ନିଜ ଇଚ୍ଛାରେ ନିଜ ଖୁସିରେ ଘୁରି ବୁଲୁଥିଲି। ଏ ହୃଦୟ ଭିତରେ କିଛି ବି ଫୁଟି ଉଠି ନଥିଲା। ସେ ଡାକିଲେ, ଆସ ଆସ ବିଶ୍ୱବାସୁ, ମୁଁ ତମକୁ ଅପେକ୍ଷା କରିଛି। ମୁଁ ବି ନିଜ ଅଜାଣତରେ ତାଙ୍କରି ପାଖକୁ ଟାଣି ହେଇଗଲି। ସେବା ମାଗିଲେ ସେବା ଦେଲି। ମୋ ଭଳି ଜଣେ ମୂର୍ଖ ଶବର ତାଙ୍କରି ପାଖରୁ ଦିନେ ସୃଷ୍ଟିର ରହସ୍ୟ ଜାଣିଲା। ତାପରେ ଦିନେ ହୃଦୟର ମନ୍ଦିରକୁ ଶୂନ୍ୟ କରିଦେଇ ସେ ଅଦୃଶ୍ୟ ହେଇଗଲେ। କେମିତି ସହିବି ମା, କେମିତି କଟିବ ମୋର ବାକି ଦିନଗୁଡ଼ାକ? ତମେ ତ ଜାଣିଛ ବାବା, ସେଇ ପ୍ରଭୁ ନୀଳମାଧବ ମହାପ୍ରଭୁ ରୂପରେ ସମୁଦ୍ର ଢେଉରେ ଭାସି ଆସି କୂଳରେ ଲାଗିଲେ, ମହାଦ୍ୱାରରୁ ଚତୁର୍ଦ୍ଧା ମୂର୍ତ୍ତି ସୃଷ୍ଟି ହେଲା। ରୂପ ବଦଳିଗଲା ସିନା, ସେ ଅଛନ୍ତି। ତମର ସେଇ ଶୂନ୍ୟ ମନ୍ଦିରକୁ ଆଉଥରେ ଭଲ ଭାବରେ ଦେଖ, ନିଶ୍ଚୟ ସେଠି ତାଙ୍କୁ ପାଇବ। ଅନେକ ସମୟ ହେଲାଣି ବାବା, ଏଥର ଫେରି ଚାଲ। ଏଥର ବୋଧହୁଏ ମୋର ଫେରିବାର ସମୟ ହେଇଯାଇଛି। କିନ୍ତୁ ମା, ମୋର ଗୋଟିଏ ପ୍ରଶ୍ନର ଉତ୍ତର ଦେଇପାରିବୁ? ବିଦ୍ୟାପତିଙ୍କ ସ୍ତ୍ରୀ ହିସାବରେ ଅନେକ ଶାସ୍ତ୍ର ପୁରାଣର କାହାଣୀ ତୁ ଶୁଣିଛୁ, ସୃଷ୍ଟି ସ୍ଥିତି ପ୍ରଳୟର କାହାଣୀ ବି ତୁ ଶୁଣିଛୁ। କିନ୍ତୁ ହେତ ତୁ ମୋ ପ୍ରଶ୍ନର ଠିକ୍ ଉତ୍ତର ଦେଇପାରିବୁ ମା? ପଚାର ବାବା। ଆରେ ମା, ଦିନେ ଯେଉଁ ସମୁଦ୍ରର ଢେଉ ମହାଦ୍ୱାରଙ୍କୁ ଆଣି କୂଳରେ ଲଗେଇଲା, ସେଇ ସମୁଦ୍ରର ଢେଉ ତ ଚାହିଁଲେ କୂଳରୁ ଗଭୀର ସମୁଦ୍ର ଭିତରକୁ ଟାଣି ନେଇପାରେ। ଏକଥା କଣ ଜାଣିନ ବାବା, ସମୁଦ୍ର କିଛି ଧରି ରଖେନି, ସବୁ ଫେରେଇ ଦିଏ। ଭୁଲ କହୁଛୁ ମା, ସମୁଦ୍ର କୂଳରେ ଠିଆ ହେଇ ତୁ ଏକଥା କହୁଛୁ, କିନ୍ତୁ ଗଭୀର ସମୁଦ୍ର ସବୁକୁ ଧରି ରଖେ। ସେ ସମୁଦ୍ର ଭିତରେ ଅମୃତ ଥାଏ, ହଳହଳ ବିଷ ବି ଥାଏ, କେତେ ଧନରତ୍ନ ସେ ତା ଗର୍ଭରେ ସାଇତି ରଖିଥାଏ। ତୁ ତ ଦିନେ କହୁଥିଲୁ ନା ସମୁଦ୍ରର ଅନ୍ୟ ନାମ ରତ୍ନାକର, ସେ କାହିଁ କୂଳକୁ ଫେରେଇଦେବ? ସେ ନିଶ୍ଚୟ ଧରି ରଖିବ ମା, ସେ ନିଶ୍ଚୟ ଧରି ରଖିବ। ତମେ ଏମିତି କଣ କହୁଛ ବାବା, ତମ କଥା ଶୁଣି ଭୟ ଲାଗୁଛି। ଭୟ କଣ ମା, ଭୟ କଣ, ଏ ତ ଖାଲି ଏପରି ଆଉ ସେପରିର କଥା। ତୁ ଭାରି ବ୍ୟସ୍ତ ହେଇ ଉଠୁଛୁ ନା ମା, ଚାଲ ଏଥର ଫେରିଯିବା। ଭର୍ଗୋ ଦେବସ୍ୟ ଧୀମହି ଧିୟୋ
ସୃଷ୍ଟିଧର, ଚତୁର୍ଥ ମୂର୍ତ୍ତିଙ୍କ ମନ୍ଦିର ନିର୍ମାଣ ଆପଣଙ୍କ ଦାୟିତ୍ୱରେ ଥିଲା। ହଁ, ଆପଣ କହିପାରିବେ ଏ ମନ୍ଦିର ନିର୍ମାଣ ହେବାକୁ ଆଉ କେତେ ଦିନ ଲାଗିବ? ଦେଖ ବିଦ୍ୟାପତି, ଏ ମନ୍ଦିର ତ ସେ ମନ୍ଦିର ସାଙ୍ଗରେ ସମାନ ହେଇପାରିବନି, ତେଣୁ ଖୁବ୍ ଶୀଘ୍ର ମନ୍ଦିର ତିଆରି ହେଇପାରିବ। ତାହେଲେ ମହାରାଜ ବ୍ରହ୍ମଲୋକରୁ ଫେରିବା ପରେ ଏଠି ଏକ ପୂର୍ଣ୍ଣାଙ୍ଗ ମନ୍ଦିର ଦେଖିବାକୁ ପାଇବେ। କିନ୍ତୁ ମହାରାଜଙ୍କ ଫେରିବାରେ ଏତେ ବିଳମ୍ବ ହେଉଛି କାହିଁକି? ସେ କଥା କିଏ କହିପାରିବ? ବ୍ରହ୍ମଲୋକରେ ପହଞ୍ଚିବାକୁ ମହାରାଜଙ୍କୁ କେତେ ଦିନ ଲାଗିବ? ଆଉ ତା ଛଡ଼ା ବ୍ରହ୍ମଦେବ କେବେ ଭୂପୃଷ୍ଠକୁ ଆଗମନ କରିବେ? ସତରେ ଆମେ ବା କ'ଣ ଜାଣୁ? ତମେ ଠିକ୍ କହିଛ, ସବୁ ଯେତେବେଳେ ବିଧି ନିର୍ଦ୍ଦିଷ୍ଟ ସେଇ ବିଧି ହିଁ ସବୁ ସମସ୍ୟାର ସମାଧାନ ଜାଣନ୍ତି, ଆମେ ତ ଖାଲି ନିମିତ୍ତ ମାତ୍ର। ମହାରାଣୀକି ଆମେ ସିନା ପ୍ରତିଶ୍ରୁତି ଦେଇଦେଲୁ, କିନ୍ତୁ ବର୍ତ୍ତମାନ ମୋର ମନେ ହେଉଛି ଏ ମନ୍ଦିର କାର୍ଯ୍ୟରେ ନିହାତି କିଛି ଅସୁବିଧା ଉପୁଜିବ। ଅସୁବିଧା? କି ଅସୁବିଧା? ଅର୍ଥର ଅସୁବିଧା। ଅର୍ଥର ଅସୁବିଧା? ଦେଖ ବିଦ୍ୟାପତି, ଆମେ ହେଲୁ ମାଳବ ଅଞ୍ଚଳର ଲୋକ, ଆଉ ଇଏ ହେଉଛି ଉତ୍କଳ ଦେଶ। ଏକଥା ମୁଁ କେବେ ବି କହିନଥାନ୍ତି ଯଦି ଆମେ ମାଳବ ଦେଶରେ ଥାନ୍ତୁ। ସୃଷ୍ଟିଧର, ଉତ୍କଳର ରାଜା ଆମ ମହାରାଜାଙ୍କର ଉତ୍ତମ ବନ୍ଧୁ, ଏ ଏକାମ୍ର କ୍ଷେତ୍ରରେ ମନ୍ଦିର ନିର୍ମାଣ ପାଇଁ ସେ ଆମକୁ ଉନ୍ମୁକ୍ତ ହୃଦୟରେ ଅନୁମତି ଦେଇଥିଲେ। ଯଦି ଆମର କିଛି ଅସୁବିଧା ହୁଏ ତାହେଲେ ସେ ନିଶ୍ଚୟ ସାହାଯ୍ୟର ହାତ ବଢ଼େଇ ଦେବେ। ସେ ବିଶ୍ୱାସ ମୋର ବି ଅଛି, କିନ୍ତୁ ମୋ ମନରେ ଟିକେ ଦ୍ୱିଧା ଅଛି। ତମ ଦ୍ୱିଧାର କାରଣ ମୁଁ ବୁଝିପାରୁଛି ସୃଷ୍ଟିଧର, ଆଉ ଏ କଥା ହିଁ ବୁଝିପାରୁଛି, ସାହାଯ୍ୟ ଦେବାକୁ ହାତ ବଢ଼େଇବା ଯେତିକି ସହଜ, ସାହାଯ୍ୟ ଆଣିବାକୁ ହାତ ପତେଇବା ସେତିକି କଠିନ। ତେଣୁ ତୁମେ ସେ ବିଷୟରେ କିଛି ଚିନ୍ତା କରନି। ମହାରାଜାଙ୍କର ପ୍ରଧାନ ଆମତ୍ୟ ରାଜଗୁରୁ ମହାଶୟ ବର୍ତ୍ତମାନ ମାଳବ ଦେଶର ଭାରପ୍ରାପ୍ତ ଶାସନକର୍ତ୍ତା, ତମେ ତାଙ୍କୁ ସନ୍ଦେଶ ଦିଅ, ସେ ନିଶ୍ଚୟ ଏହାର ସମାଧାନର ସୂତ୍ର ବାହାର କରିବେ। ଆଉ ତମେ ଦେଖିବ ଗୋଟିଏ ମାସ ଭିତରେ ତୁମର ଏ ଅର୍ଥ ପାଇଁ ଦୁଶ୍ଚିନ୍ତା ଦୂର ହୋଇଯିବ। ମନ୍ଦିର କାର୍ଯ୍ୟ ଆରମ୍ଭ ହେଲାଣି? ହେଇନି ଯଦିଓ, ଆନୁଷଙ୍ଗିକ କାର୍ଯ୍ୟକ୍ରମ ଆରମ୍ଭ ହେଇସାରିଛି। ଲଳିତା ସେ ନାହିଁ, କୁଆଡ଼େ ଯାଇଛି? ତା ବାପାଙ୍କୁ ଖୋଜିବାକୁ। ଆଜି ବି କ'ଣ? କୋଉଦିନ ନୁହେଁ ଯେ, ଖୁବ୍ ଚିନ୍ତାର ବିଷୟ। ଖାଇବା ପିଇବାରେ ବି କିଛି ଠିକ୍ ରହୁନି, ଦିନେ ଦିନେ ତ ଅଧା ଖାଇବାରୁ ଉଠି ଯାଉଛନ୍ତି। ଦିନ ସାରା ସେଇ ସମୁଦ୍ର କୂଳରେ, ସତେ ଯେମିତି ତାଙ୍କର ସେଠି କିଛି ହଜିଯାଇଛି ଆଉ ସେ ଖୋଜି ବୁଲୁଛନ୍ତି। ଯେତେ ପଚାରିଲେ ବି କୌଣସି ଉତ୍ତର ଦେଉନାହାନ୍ତି। ତାଙ୍କ ପାଇଁ ତ ଲଳିତା ଆଉ ମୁଁ ଖୁବ୍ ଚିନ୍ତାରେ ପଡ଼ିଯାଇଛୁ। ମୀନାକ୍ଷୀ, ଖୁବ୍ ସାବଧାନରେ ରହିବାକୁ ପଡ଼ିବ, ଏମିତି ବେଶୀ ଦିନ ଲାଗି ରହିଲେ ହୁଏତ ତାଙ୍କର ମତିଭ୍ରମ ଘଟିପାରେ। ସେଇଥିପାଇଁ ତ ଲଳିତାକୁ କହିଛି ତାଙ୍କ ସବୁବେଳେ ଜଗି ରହିବାକୁ। ସେ କ'ଣ ସମ୍ଭବ? ସେ ତ ଆଉ କ୍ଷୁଦ୍ର ବାଳକ ହିଁ ନାହାନ୍ତି। ଚାଲିବାର ଶକ୍ତି ଅଛି, ଦେଖିବାର ଶକ୍ତି ଅଛି, କଥା କହିବାର ଶକ୍ତି ଅଛି, ହେଲେ ମୁଁ ବୁଝିପାରୁନି ବାରମ୍ବାର ସମୁଦ୍ର କାହିଁକି। ଆମ ପାଖରେ ମଧ୍ୟ କୌଣସି ଉତ୍ତର ନାହିଁ। ସେ ମୋତେ ତାଙ୍କ କନ୍ୟାଠାରୁ ବି ଅଧିକ ସ୍ନେହ କରନ୍ତି, କିନ୍ତୁ ମୁଁ ତାଙ୍କୁ ଅନେକ ଥର ପଚାରିଛି, ସେ ମୋତେ କିଛି ବି କହିନାହାନ୍ତି। ଏଇ କିଛି ଦିନ ତଳେ ଲଳିତା ତାଙ୍କୁ ଏମିତି ସମୁଦ୍ର କୂଳରୁ ଖୋଜି ଖୋଜି ନେଇ ଆସିଥିଲା। ମୁଁ ତାଙ୍କୁ ଅନେକ ଥର ପଚାରିଲେ ବି ସେ ମୋତେ କହିଲେ ସମୁଦ୍ର ଯେମିତି ତାଙ୍କୁ କିଛି କହିବାକୁ ଚାହୁଁଛି, କିନ୍ତୁ ସେ ସେଇସବୁ କଥାର ଅର୍ଥ ବୁଝିପାରୁନାହାନ୍ତି। ତାର ଅର୍ଥ ବୁଝିବା ପର୍ଯ୍ୟନ୍ତ ତାଙ୍କୁ ସମୁଦ୍ର କୂଳକୁ ଏମିତି ଆସିବାକୁ ପଡ଼ିବ। ଆଶ୍ଚର୍ଯ୍ୟ ମାନସିକତା, କାହିଁକି ଯେ ଏମିତି ହେଲା ତାର ସମାଧାନ ମୁଁ କିଛି ବି କରିପାରୁନି। ଏହି ସମୟରେ ମହାରାଜ ବ୍ରହ୍ମଲୋକରେ ଏଠି ବସାବାନ୍ଧି ରହିଥିବା ମାଳବ ଅଧିବାସୀମାନେ ତାଙ୍କ ଫେରିବା ବାଟକୁ ଅପେକ୍ଷା କରି ରହିଛନ୍ତି। କ୍ଷେତ୍ରର ଅନ୍ୟାନ୍ୟ ଅଧିବାସୀମାନେ ଠାକୁରଙ୍କ ପ୍ରତିଷ୍ଠା ଦିବସକୁ ଅପେକ୍ଷା କରି ରହିଛନ୍ତି। ସମସ୍ତଙ୍କ ମୁହଁରେ ସେହି ଗୋଟିଏ ପ୍ରଶ୍ନ, ମହାରାଜ କେବେ ଆସିବେ?
महाराज केबे फेरिबे। अर्चा भीतर को आसंतु। चलो बाबा बाबा आसीगलु मा एई देख मा आम सबरपल्ली देखे कहीं केते वर्ष तले नीलगिरी पहाड़ तले आमर सबरपल्ली थिला सेठिक तो जाई पारिबानी एठिकी समस्ते चली आसिले चिंतामणि सुकुमारी मंत्री समस्ते समस्ते चली आसिले एई जो घरटा देखुछु एटा होची आमरी आमरी वासमा मु रजापुरा आमो वासटा सबटु बडो बा दरकार सबटु बडो बा दरकार बाबा बाबा कोन हिची तमरो दिन को दिन तमे काहे केमिति हे जाउचो जहा को झुरुचो से त दारु ब्रह्म रूप रे आविर्भव हे सरलेनी तमरो दुख कोन बाबा पाइची पाइची मा पाइची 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 मु कोन पाइचो बाबा कोन पाइचो एई देख मा से जो जगहटा को देख समुद्र कूलरे सबु जगह तो समान बाबा सबु बालुकारे भर्ती आउ देखि भी कोन सही जगह रे जानिछु ना मु बालुरे पहाड़ गोटे करबी सेहिटी ना मो प्रभु नीलमाधव रहिबे मु प्रतिदिन ताको सकल पूजा करी आसीबी आमे आमे पुणी से पछु फेरी जी मामा तू तू पिलाटे खेलु तुबु आउ मु प्रतिदिन नीलमाधव को प्रसाद आनी आमो लोकमान को बांटु थिबी भारी बजा बनमा भारी बजाबो भारी बजाबो भारी बजाबो भारी बजाबो मगरो मगरो मो सबरपल्ली किरे गेला मो ठाकुर किरे गेला किरे गेले मो सबरपल्ली मगरो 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 मो सबरपल्ली मगरो मो सबरपल्ली मो ठाकुर किरे गेला मो ठाकुर किरे गेला मो सबरपल्ली मगरो मु जाड़ी थी माँ एमती हम एमती हुए माँ विदु कितु किए सब धई नहीं जाए समय ना समुद्र तम प्रश्नर उत्तर मो पाखे ना बाबा जहाँ को तुम छुरुछ से हुए तो तुम प्रश्नर उत्तर दे पारती कहती कहती से कहती से इंद्र नीलकांत मणि मो मूर्ति क्या पचारि माँ क्या पाखर मु उत्तर पाइबि बाबा जो समय समुद्र सब धोईनि से भी परवर्ती काल पई उत्तर रखी थाए आज नहेउ दिने ना दिने तार उत्तर तमे निश्चय पाइब आज आस सूर्य आसी मुंड ऊपर को उठिले तम पई समस्त व्यस्त हो सारे आस हे समुद्र हे पारवार आज एति थाओ पुढ़ी खाले तम सहित देखा हम आस बाबा आस ललिता ललिता कांदला ललिता ललिता तू कांदला एका तू नुह ललिता
ଆମେ ସମସ୍ତେ ତୋ ବାପାଙ୍କ ପାଇଁ ଚିନ୍ତିତ। ଗୋଟେ କଥା ମନେ ରଖ ଲଳିତା, ସମୟ ସବୁକିଛି ବଦଳେଇ ଦିଏ। ବିଶ୍ୱ ନିୟନ୍ତା ଭଗବାନ ବି ସମୟ ସାଙ୍ଗରେ ତାଳ ଦେଇ ନିଜ ରୂପ ପରିବର୍ତ୍ତନ କରିଥାନ୍ତି। ପ୍ରଭୁ ନୀଳମାଧବ ବି ନିଜ ଇଚ୍ଛାରେ ଦାରୁ ବ୍ରହ୍ମକୁ ରୂପାନ୍ତରିତ ହେଲେ। ହୁଏତ ଇଏ ସେଇ ସମୟର ଦାବି, କିମ୍ବା ଇଏ ହେଇପାରେ ଯେ ସମୟକୁ ସେ ରୂପାନ୍ତରିତ କରିବାକୁ ଚାହାନ୍ତି। ସେ ତ ନିଜ ଇଚ୍ଛାମୟ, ତାଙ୍କ ଇଚ୍ଛାକୁ କଳନା କରିବା ମଣିଷ ପକ୍ଷରେ ଅସମ୍ଭବ। କିନ୍ତୁ ବାପା ସେ କଥା ବୁଝିବାକୁ ଚାହାନ୍ତି ନାହିଁ ଭଉଣୀ। ତାଙ୍କର ମନ, ପ୍ରାଣ, ଆତ୍ମା ସବୁକିଛି ସେ ପ୍ରଭୁ ନୀଳମାଧବଙ୍କ ପାଖରେ ସମର୍ପଣ କରିଦେଇଛନ୍ତି। ତାଙ୍କ ଅନ୍ତର୍ଦ୍ଧାନ ହେଇଯିବାକୁ ଆଜି ବି ସେ ମାନି ପାରୁନାହାନ୍ତି। ସେମିତି ହୁଏ ଲଳିତା, କିଛି କିଛି ଲୋକ କୌଣସି ଗୋଟେ ନିର୍ଦ୍ଦିଷ୍ଟ ସତ୍ୟତା ପାଖରେ ଅଟକି ଯାଆନ୍ତି। ସେ ଭାବନ୍ତି ଯୋଉ ସତ୍ୟକୁ ସେ ଉପଲବ୍ଧ କରିଛନ୍ତି ସେ ହିଁ ହେଉଛି ଚରମ ସତ୍ୟ, ତେଣୁ ଅନ୍ୟ କିଛି ବିଶ୍ୱାସ କରିବାକୁ ସେମାନେ ଚାହାନ୍ତି ନାହିଁ। ତାଙ୍କ ପାଖରେ ପ୍ରଭୁ ନୀଳମାଧବ ହିଁ ଥିଲେ ଚରମ ସତ୍ୟ। ଯେତେ ଚେଷ୍ଟା କଲେ ବି ତାଙ୍କର ସେ ଚିନ୍ତାଧାରାକୁ ବଦଳେଇବା ସମ୍ଭବ ନୁହେଁ। ମୁଁ ଏବେ କ'ଣ କରିବି ଭଉଣୀ? କାହାରି କିଛି କରିବାର ନାହିଁ ଲଳିତା। ଯୋଉ ସମୟ ପରିବର୍ତ୍ତନର ସମ୍ବାଦ ନେଇ ଆସିଛି, ସେ ସମୟକୁ ମାନି ନେବା ଛଡ଼ା ଅନ୍ୟ କୌଣସି ଉପାୟ ନାହିଁ। ଯଦି ସେ ପ୍ରଭୁ ଜଗନ୍ନାଥଙ୍କ ଭିତରେ ପ୍ରଭୁ ନୀଳମାଧବଙ୍କୁ ଦର୍ଶନ କରିପାରନ୍ତି, ତାହେଲେ ହୁଏତ ସେ ବିଶ୍ୱାସ କରିପାରନ୍ତି। ଏତେ ଦିନ ଧରି ଆଜି ପର୍ଯ୍ୟନ୍ତ ସେ ଯାହାକୁ ଆରାଧନା କରି ଆସୁଥିଲେ ସେ ଆଉ କେହି ନୁହନ୍ତି, ସ୍ୱୟଂ ପ୍ରଭୁ ଶ୍ରୀ ଜଗନ୍ନାଥ। ସେ କଥା କ'ଣ ମୁଁ ତାଙ୍କୁ କହିନାହିଁ? ସେ କିନ୍ତୁ କିଛି ବି ଶୁଣିବାକୁ ପ୍ରସ୍ତୁତ ନୁହନ୍ତି। ସ୍ୱାମୀ ନୀଳମାଧବଙ୍କ ସନ୍ଧାନ ପାଇଁ ଅବନ୍ତୀ ରାଜ୍ୟକୁ ଚାଲିଗଲା ପରେ ଯୋଉ ଝଡ଼ ଆସି ପ୍ରଭୁ ନୀଳମାଧବଙ୍କ ଆସ୍ଥାନକୁ ବାଲୁକାପୂର୍ଣ୍ଣ କରିଦେଇଗଲା, ସେ ଝଡ଼ ବାପାଙ୍କୁ ବି ଅସ୍ତବ୍ୟସ୍ତ କରିଦେଇଥିଲା। ସେଦିନ ସେଇ ଯେ ପୂଜା କରିବାକୁ ଗଲେ ଆଉ ଫେରିଲେନି। ମହାଦାରୁ ଆସି ସମୁଦ୍ର କୂଳରେ ଲାଗିବା ପରେ ହଠାତ୍ ସେ ମହାଦାରୁଙ୍କ ପାଖରେ ପହଞ୍ଚିଗଲେ। ହଜିଯିବାର ଏଇ କେତେ ଦିନ ସେ କୁଆଡ଼େ ଥିଲେ, କ'ଣ କରୁଥିଲେ, ସେ କଥା ସେ ନିଜେ ବି ଜାଣିନାହାନ୍ତି। କେତେ ଥର ମୁଁ ତାଙ୍କୁ ଏ ବିଷୟରେ ପଚାରିଛି, ସେ କିନ୍ତୁ ନୀରବ ରହିଛନ୍ତି। ମହାଦାରୁଙ୍କ ପାଖରେ ଯେତେବେଳେ ମୁଁ ତାଙ୍କୁ ଦେଖିଲି, ସେତେବେଳେ ସେ ମହାଦାରୁଙ୍କୁ କୁଣ୍ଢେଇ ଧରିଥିଲେ। ତାଙ୍କ ମୁହଁକୁ ଦେଖି ମୁଁ ଚମକି ପଡ଼ିଲି। ମୋର ମନେ ହେଲା ଯେମିତି ସେ ମୋର ବାବା ନୁହନ୍ତି, ଅନ୍ୟ କେହି। ଭୂତଭ୍ରାନ୍ତ ରୂପ, ଖୋଜିଲା ଖୋଜିଲା ଆଖି, ହଜିଲା ହଜିଲା ମନ, ହଠାତ୍ ମୋ ଭିତରୁ କିଏ ଯେମିତି ଚିତ୍କାର କରି ଉଠିଲା, ଏ କିଏ, ଇଏ କ'ଣ ମୋର ସେ ସ୍ନେହମୟ ବାବା? ଲଳିତା, ସେସବୁ ଦିନ ତ ଚାଲିଯାଇଛି। ୟା ଭିତରେ ସମୁଦ୍ରରେ ଅନେକ ଢେଉ ଉଠିଛି, ଅନେକ ଋତୁର ପରିବର୍ତ୍ତନ ହେଇଛି, ନଦୀରେ ଅନେକ ଜଳ ପ୍ରବାହିତ ହେଇଛି, ପଛ କଥା ଭାବି ଲାଭ ବା କ'ଣ? ସବରପଲ୍ଲୀରେ ଥିଲାବେଳେ ସେ ଯୋଉ ଝଡ଼ ସେ ସିନା ଥମିଗଲା, ହେଲେ ବାବାଙ୍କ ମନରେ ଉଠିଥିବା ଝଡ଼ ଆଉ କେବେ ବି ଥମିଲାନି। ବ୍ୟସ୍ତ ହନି ଲଳିତା, ଜମା ବ୍ୟସ୍ତ ହନି, ସବୁର ସମାପ୍ତି ନିଶ୍ଚୟ ଅଛି। ରାତି ଯେତେ ଲମ୍ବା ହେଲେ ବି ରାତି ଶେଷରେ ନିଶ୍ଚୟ ସୂର୍ଯ୍ୟ ଉଦୟ ହେବ, ଆଉ ସେ ସୂର୍ଯ୍ୟ ଉଦୟକୁ ଅପେକ୍ଷା କରିବା ଛଡ଼ା ଅନ୍ୟ କୌଣସି ଉପାୟ ନାହିଁ। ପାଇଛି ପାଇଛି ପାଇଛି, ମୁଁ ଯାହା ଖୁସିରେ ସବୁ ପାଇଗଲି ପାଇଗଲି ସବୁ ପାଇଗଲି ମୁଁ ସବୁ ପାଇଗଲି ସବୁ ପାଇଗଲି। ଏତେ ଦିନ ପରେ ତମେ ଦେଖା ଦେଲ, ମୁଁ ତୁମକୁ କେତେ ଖୋଜିଛି, କେତେ ଚାହିଁଛି, କେତେ ଅପେକ୍ଷା କରିଛି, ତମେ ତମେ ମୋ ହାତ ପାହାନ୍ତରୁ କେତେ ଦୂରକୁ ଚାଲିଗଲ। ହେଲେ ହେଲେ ଏଥର ଆଉ ମୁଁ ତମକୁ ଛାଡ଼ିବିନି, ଏଥର ଆଉ ଛାଡ଼ିବିନି, ଏଥର ଆଉ ଛାଡ଼ିବିନି, ଏଥର ଆଉ ଛାଡ଼ିବିନି।
ଦେଖିପାରୁଛୁ ମା? ଭଲ କରି ଦେଖେ, ଭଲ କରି ଚିହ୍ନି। ନା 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 ନା, ତୁ ଚିହ୍ନି ପାରିବୁନି। ତୁ ତ ସେତେବେଳେ ମା ପେଟରେ ଥିଲୁ, ତୁ ଜାଣିବୁ କେମିତି? କେତେ ବର୍ଷ ହବ କେ ଜାଣି, କେତେ ଯୁଗ। ନୂଆ ନୂଆ ଆମେ ନୀଳଗିରି ପାହାଡ଼ ତଳେ ଘର ବାନ୍ଧି ରହୁଥିଲୁ। ସବୁଦିନ ସେ ପାହାଡ଼ ମୋତେ ହାତ ଠାରି ଡାକୁଥିଲା, ଆସ ବିଶ୍ୱବାସୁ, ଆସ ମୋ ପାଖକୁ ଆସ। ଆଉ ରହିପାରିଲିନି, କାହାରି କଥା ନ ମାନି ଦିନେ ସକାଳୁ ସକାଳୁ ସୂର୍ଯ୍ୟ ଦେବତା ଉଠୁ ଉଠୁ ମୁଁ ସେ ପାହାଡ଼ ଆଡ଼କୁ ଚାଲିବାରେ ଲାଗିଲି। ଚାଲିଲି ଯେ ଚାଲିଲି, ଅଗନା ଅଗନି ବନସ୍ଥ, ଦିନର ଆଲୁଅ ବି ତଳେ ପଡ଼ୁନଥାଏ, କଣ୍ଟା ଝଣ୍ଟା କିଛି ନ ମାନି ମୁଁ ସେ ପାହାଡ଼ ଆଡ଼କୁ ମାଡ଼ି ଚାଲିଲି। ଆଗ ପଛ ମୁଁ ସବୁ ଭୁଲିଗଲି, ଭୁଲି ଯାଇଥିଲି ମୋର ସମାଜ ଅଛି, ମୋ ସଂସାର ଅଛି, ମତେ ମତେ ଘରକୁ ଦିନେ ଫେରିବାକୁ ହବ। ସବୁ ଭୁଲି ଯାଇଥିଲି, ଖାଲି ଖାଲି ଗୋଟିଏ ନିଶା, ମତେ ସେ ପାହାଡ଼ ପାଖକୁ ପହଞ୍ଚିବାକୁ ପଡ଼ିବ। କେତେବେଳେ ହବ କେଜାଣି, ହଠାତ୍ ଦେଖିଲି ମୁଁ ପାହାଡ଼ ଉପରେ ପହଞ୍ଚି ଯାଇଥିଲି। ସୂର୍ଯ୍ୟ ଦେବତା ପାହାଡ଼ ପଛପଟେ ଲୁଚି ଯାଉଥିଲେ, ଅନ୍ଧାର ମାଡ଼ି ଆସୁଥିଲା, ମୁଁ ବି ଥକି ପଡ଼ିଥିଲି। ପାହାଡ଼ ଉପରେ ଦେଖିଲି ପାଣି କୁଣ୍ଡଟିଏ ଥିଲା, ପଛରେ ଜାଣିଲି ତାକୁ ରୋହିଣୀ କୁଣ୍ଡ କୁହନ୍ତି। ସେଇଥିରୁ ନେଇ ପେଟେ ପାଣି ମୁଁ ପିଇଲି, ଆଉ ଥକା ମାରିବା ପାଇଁ ପାଖରେ ଥିବା ଗଛକୁ ଆଉଜି ବସି ପଡ଼ିଲି। ତାପରେ ତାପରେ ମୋତେ ନିଦ ଘୋଟି ଆସିଲା। ବାବା ଭୋରେ ଆସୁଥାଏ ରେ ମା, କୋଉଠୁ କେଜାଣି ମନ୍ତ୍ର ଭାସି ଆସୁଥାଏ। ସାରା ନୀଳଗିରି ପର୍ବତ ଯେମିତି ସେଇ ମନ୍ତ୍ରରେ ଝୁମି ଉଠୁଥାଏ। ମୋ ନିଦ ଭାଙ୍ଗିଗଲା ରେ ମା, ମନ୍ତ୍ର କୋଉଠୁ ଆସୁଛି ଜାଣିବା ପାଇଁ ପାହାଡ଼ ଉପରେ ମୁଁ ଖୋଜି ଖୋଜି ଘୁରି ବୁଲିଲି। ଗୋଟାଏ ଜାଗାରେ ମୋ ହାତ ବାଜିଗଲା, ସେଇ ପଥରଟା ଘୁଞ୍ଚିଗଲା, ମୁଁ ଭିତରକୁ ପଶିଗଲି। ଗୁମ୍ଫା ଭିତର ସାରା ଅଗ୍ର ଚନ୍ଦନର ଗନ୍ଧରେ ମହକି ଉଠୁଥିଲା। ମୁଁ ଚାରିଆଡ଼କୁ ଆଖି ବୁଲେଇଲି, ଗୋଟିଏ ଜାଗାରେ ମୋର ଦୃଷ୍ଟି ସ୍ଥିର ହୋଇଗଲା। ମୁଁ ଇଏ କ'ଣ ଦେଖୁଛି, ଇଏ କି ରୂପ? ଇନ୍ଦ୍ର ନୀଳମଣି ରଙ୍ଗ, ହାତରେ ଶଙ୍ଖ ଚକ୍ର ଗଦା ପଦ୍ମ, ଚାରିଆଡ଼େ କେବେ ଦେଖିନଥିବା କେତେ ରଙ୍ଗର ଫୁଲ ପାଦ ତଳେ ବିଞ୍ଚି ପଡ଼ିଛି। ଗଳାରେ ପାରିଜାତ ମାଳା, ମଥରେ ମର୍ଖତ ମଣିର ପଦକ, କି ସେ ରୂପ, କି ସେ କାନ୍ତି! କୋଉଠୁ ଯେମିତି କଥା ଭାସି ଆସୁଥିଲା, ସେଇ କଥାରୁ ଜାଣିଲି ସେ ମୋ ପ୍ରଭୁ ନୀଳମାଧବ। କେତେ କଥା କହିଲେ, କେତେ ଉପଦେଶ ଦେଲେ, ମତେ ତାଙ୍କୁ ପ୍ରତିଦିନ ପୂଜା କରିବାର ଅଧିକାର ବି ଦେଲେ। ଦେଖ ମା, ଦେଖ ଦେଖ ମା, ଏଇ ଛଡ଼ା ଫୁଲମାଳ ବି ଦେଲେ। ଦେଖ ଦେଖ ମା, ଦେଖ ଥିଲା ସତେଜ ଥିଲା, ମୁଁ ତାକୁ ମୋ ମୁଣ୍ଡ ପାଖରେ ଟାଙ୍ଗି ଦଉଥିଲି। ଏ ଫୁଲର ଗନ୍ଧରେ ମୋ ଘରଟା ବି ମହକି ଉଠୁଥିଲା, କିନ୍ତୁ କିନ୍ତୁ ସବୁ ମହକ ଛଡ଼େଇ ନେଇ ଏ ଫୁଲର ସବୁ ତେଜକୁ ନେଇଯାଇ ନୀଳମାଧବ କୁଆଡ଼େ ଅନ୍ତର୍ଧ୍ୟାନ ହେଇଗଲେ। ଆଜି ଦେଖ ଦେଖ ମା, ଦେଖ ମା, ଏ ବାଳ କେମିତି ଶୁଖି ରଙ୍ଗହୀନ ହେଇଯାଇଛି, ହାତ ଛଡ଼ା ବି ହେଇଯାଇଥିଲା ରେ ମା। କେତେ ଖୋଜୁଥିଲି ପାଉନଥିଲି, କିନ୍ତୁ କିନ୍ତୁ ଆଜି ଆଜି ମୋତେ ମିଳିଗଲା। ଆଉ ଆଉ ମୁଁ ଆକୁ ହାତ ଛଡ଼ା କରିବିନି, କେବେ ହାତ ଛଡ଼ା କରିବିନି, କେବେ ହାତ ଛଡ଼ା କରିବିନି, କେବେ ହାତ ଛଡ଼ା କରିବି। ବିଶ୍ୱାବସୁ, ବିଶ୍ୱାବସୁ, ତଥାପି ଶୋଇଛ?
ନିଦ୍ରା ତ୍ୟାଗ କର ବିଶ୍ୱାବସୁ, ତୁମକୁ ଅପେକ୍ଷା କରୁଛି ଅନନ୍ତ ସାଗରର ନୀଳିମା, ତୁମକୁ ଅପେକ୍ଷା କରିଛି ଅନନ୍ତ ଆକାଶ, ତୁମକୁ ପୁଣି ଅପେକ୍ଷା କରିଛି ଅନନ୍ତ ସମୟର ସ୍ରୋତ। ଉଠ ବିଶ୍ୱାବସୁ, ଉଠ ଉଠ ବିଶ୍ୱାବସୁ, ଉଠ। କିଏ କିଏ ତମେ, କିଏ ତମେ କଥା କହୁଛ? କିଏ ତମେ ସ୍ୱପ୍ନରେ ଆସି ଦେଖା ଦେଇ ହଜିଗଲ? ତମେ କ'ଣ ମୋର ସେ ଆରାଧ୍ୟ ଦେବତା ପ୍ରଭୁ ନୀଳମାଧବ? ମୁଁ ଯାଉଛି ପ୍ରଭୁ, ମୁଁ ଯାଉଛି ପ୍ରଭୁ। ତମେ ଡାକିବ ମୁଁ ଯିବିନି, ମୁଁ ଯାଉଛି ପ୍ରଭୁ, ପ୍ରଭୁ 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 ପ୍ରଭୁ, ମୁଁ ଯାଉଛି ପ୍ରଭୁ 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 ପ୍ରଭୁ। ପ୍ରଭୁ କୋଉଠି ତମେ, ପ୍ରଭୁ କୁଆଡ଼େ ଗଲ? କାହିଁ କାହିଁ କୋଉଠି ତମେ, କାହିଁ ସେ ଅପୂର୍ବ ବଂଶେଶ୍ୱର? ହେ ସମୁଦ୍ର, ତମେ କୁହ, ତମେ କୁହ ସମୁଦ୍ର, କୋଉଠି ହଜିଗଲେ ସେ? ଯଦି ବା ମୋତେ ସେ ଡାକି ଆଣିଲେ କୋଉଠି ପୁଣି ଲୁଚିଗଲେ ସେ? କୁହ କୁହ ସମୁଦ୍ର କୁହ। କୋଉଠି କୋଉଠି ତମେ, କୋଉଠି କୋଉଠି ପ୍ରଭୁ, କୋଉଠି ତମେ, କୋଉଠି କୁହ। ପ୍ରଭୁ ପ୍ରଭୁ ନୀଳମାଧବ, ପ୍ରଭୁ ନୀଳମାଧବ, ହେ ପ୍ରଭୁ ନୀଳମାଧବ, ପ୍ରଭୁ ମୋତେ ରାଖୁଛ, ପ୍ରଭୁ ମୋତେ ରାଖୁଛ। ହଁ ମୁଁ ଯିବି, ମୁଁ ଯିବି, ମୁଁ ନିଶ୍ଚୟ ତମ ପାଖକୁ ଯିବି, ମୁଁ ନିଶ୍ଚୟ ତମ ପାଖକୁ ଯିବି। ହେ ପ୍ରଭୁ ନୀଳମାଧବ, ହେ ପ୍ରଭୁ ନୀଳମାଧବ, ହେ ପ୍ରଭୁ ନୀଳମାଧବ, ହେ ପ୍ରଭୁ ଦେଖା ଦିଅ, ପ୍ରଭୁ ହେ ପ୍ରଭୁ। ଜଗତର ନାଥ ଜଗନ୍ନାଥ, ବିନ୍ଦୁ ଠାରୁ ସିନ୍ଧୁ ତୁମେ ସର୍ବବ୍ୟାପ୍ତ, ଆପଣ ଇଚ୍ଛାରେ ଅଧା ଗଢ଼ା ହୋଇ ବସିଅଛ ହେ ନୀଳାଦ୍ରି ଗୋସାଇଁ, ଭାବରେ ପ୍ରକାଶ